ଚାଷୀଙ୍କୁ ଋଣ ଦେବା ନାଁରେ ସମବାୟ ସମିତିରୁ କୋଟି କୋଟି ଲୁଟ୍ କରିଥିବା ଖଳନାୟକମାନଙ୍କର ମୁଖା ଖୋଲିବା ପାଇଁ ଆଠଗଡ଼, ଏରସମା, ଦାହୁଣ୍ଡା, ପଣପଣା ଓ ଯୋଡ଼ୁମ୍ରେ ହୋଇଛି ମହାପଞ୍ଚାୟତ। ଏଠି 100 ଗୁଣରୁ ଅଧିକ ଲୋନ୍ ତାଙ୍କ ନାଁରେ ଠକେଇ କରାଯାଇଛି, ଲୁଟ୍ କରାଯାଇଛି ଚାଷୀଙ୍କୁ। ମୋତେ ସେ କହେ ଯେ ତମର ଇଏ ଜମି ପାଉନି। ଆମର ତ ଜମି ପାଉନି, ଏତେ ଲକ୍ଷ ଟଙ୍କା ଥିଲା କେମିତି ଆଜ୍ଞା? ସେଇ କଥା ଆମେ ସରକାରଙ୍କୁ ପଚାରୁଛୁ। ଚାଷୀମାନଙ୍କ ତଣ୍ଟି ଚିପି ତାକୁ ଶୋଷଣ କରିଛନ୍ତି, ଯେଉଁ ଶୋଷଣ କି ଚାଷୀମାନେ ଜାଣିପାରୁନାହାନ୍ତି ଏବଂ ସରକାର ବି ଆକୁ କୌଣସି ପଦକ୍ଷେପ ନେବାର କାର୍ଯ୍ୟକାରୀ କରିପାରୁନାହାନ୍ତି। ଆଜ୍ଞା, ଗରିବ ଲୋକ ସିଝିବାର ଅଧିକାର ନାହିଁ, ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ଆପଣଙ୍କୁ ଫ୍ରଣ୍ଟରେ କେତେକ ଲୋକ କହିଲେ ଆମେ ଆତ୍ମହତ୍ୟା କରିବୁ। ଏଠି ବ୍ୟବସ୍ଥାପିକା ପ୍ଲସ୍ କାର୍ଯ୍ୟପାଳିକା ଦୁଇଟା ଏଥିରେ ସଂଶ୍ଳିଷ୍ଟ ହୋଇ ହରିଲୁଟ କରିଛନ୍ତି। 15,000 ଲୋନ୍ ଆଣିଥିନି ସୋସାଇଟିରୁ, ତେଣୁ ଲୋନ୍ ସୁଧି ଦେବା ପରେ ମୋତେ କହିଲେ ଯେ ବରେଇକି କରିଦେବେ ବୋଲିକି ସବୁ କାଗଜପତ୍ର କରିନେଲେ, କିନ୍ତୁ ପଇସା ମୁଁ ପାଇନି ନାହିଁ। ପଛେ ଦେଖିବାକୁ କିସ ନା 70,000 ମୋ ନାଁର ଲୋନ୍ ଅଛି, ବିନା ସିଗ୍ନେଚର ମଧ୍ୟ ଲୋନ୍ ଉଠାଯାଇଛି। ଅଧିକ ନା ଆଜ୍ଞା, ଏମାନେ କହନ୍ତି ତୁମେ ଏଇଭଳି ଆସିକି ଆମକୁ ବଟି ଦେଇ ଯାଅ। ଆଚ୍ଛା, ତାହେଲେ ଏତିକି ଟଙ୍କା, ତାପରେ ସରକାରଙ୍କୁ ସବୁ କଥା କହିଲା ପରେ ଦି ଗଭର୍ଣ୍ଣମେଣ୍ଟ ରିମେଣ୍ଟ ସାଇଲେଣ୍ଟ। ଏ ବାବଦରେ କେସ୍ ହେଇଛି, ତ କେସ୍ର ଏଇ କେସ୍ ତ କେସ୍ ଦିଗରେ ଅଛି, ଚାଷୀ ଏଠି ବଞ୍ଚିତ। ଆଜ୍ଞା, 3,000 ଟଙ୍କା, କିନ୍ତୁ ବର୍ତ୍ତମାନ ତାକୁ ମୁଁ ଆମଠୁ ଆମ ଚେକ୍ରେ ଦସ୍ତଖତ ନେଇଆଇଲେ, କହିଲେ ଏଇଟା ରେନ୍ୟୁ ହେବ ଦିଅ, ଏହା କହି ଆମେ ଦସ୍ତଖତ କରିଦେଲୁ। ବର୍ତ୍ତମାନ ଦେଖିଲା ବେଳକୁ ମୋ ନାଁରେ 50,000 କି ଲକ୍ଷେ ଟଙ୍କା ହେଇଛି। ସୋସାଇଟି ଗୋଟେ ଦୁର୍ନୀତି ହେଉଛି, ଏ ସୋସାଇଟି ଗୋଟେ ଟାଉଟର, ତମେ ସୋସାଇଟି ଟାଉଟର ଆମରି ପଇସାରେ ଟାଉଟର କରି ପୁଣି ଇଲେକ୍ସନ ଲଢ଼ିବାକୁ ତମେ ଆସିବ? ଏଥିରେ କାର୍ପେଟଦାର ହେଉଛନ୍ତି ସମିତିର ଯିଏ ସେକ୍ରେଟାରୀ ଏବଂ ବ୍ୟାଙ୍କ ମ୍ୟାନେଜର, ଏ ଦୁଇ ଜଣ ଚାହିଁଲେ ସବୁ ତାଙ୍କ ମୁଣ୍ଡ ଉପରେ ଆଉ କାହାର ହାତ ଥିଲା? ତାଙ୍କ ମୁଣ୍ଡ ଉପରେ ଆହୁରି ଉପରେ ନିଶ୍ଚିତ ଭାବରେ ଅଛି। କିଏ ସେ ଲୋକ? ସେ ଯିଏ କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଯିଏ ଅଧିକାରୀ ଥିବେ, ସେତେବେଳେ ତାଙ୍କ ଉପରେ ତାଙ୍କ ଉପରେ ଆହୁରି ପ୍ରଭାବଶାଳୀ କିଏ ରାଜନେତା ଥାଇପାରନ୍ତି? ଡକ୍ଟର ଦାମୋଦର ରାଉତ ତାଙ୍କ ନିଜ ଗାଁରେ, ତାଙ୍କ ଘର ହଉଛି ଏଠି, ଦାମବାବୁଙ୍କ ଘର ଏଠି, ସେ ସମବାୟ ମନ୍ତ୍ରୀ ଥିଲେ। ସେ ସାହସ କେମିତି କଲେ ଯେ ଏଇଠି ସମ୍ପାଦକ କେମିତି ଦୁର୍ନୀତି କରିବା ପାଇଁ? ଏରସମା ଥାନାକୁ ଚାଲ, ଏରସମା ଥାନାକୁ ଗଲୁ, କଲେକ୍ଟର ଅଫିସ ଗଲୁ, କିଛି ତାର ଫାଇନାଲ ହେଲାନି। ଆଉ ଏଇଥର ଯଦି ଫାଇନାଲ ନ କରିବେ ପେଟ୍ରୋଲ ପକେଇ ଥାନାରେ ସେଇଠି ମରିବୁ, ସୋସାଇଟି ଅଫିସରେ ସବୁ 360,000। ଏତେ ଅଛି, ଶୁଣିକୁ ଶୁଣିକୁ ଆମ ସାହସ ଉଡି ଯାଉଛି, ମୋ ଜୀବନ ଛାଡ଼ି ଯାଉଛି, ମୋ ହସା ଉଡି ଯାଉଛି। ରାଜାବାବୁ ପାଇଁ କା ରାଲି କରିଥିଲି ଭଣ୍ଡ ଚୁଗାର ଶୁଣିକିରି, ରାଜାବାବୁ ପାଖକୁ ଗଲି, ରାଜାବାବୁ ଶୁଣିଲା ନାହିଁ। କ'ଣ କରିବି ବୋଲି ମୋ ସାହସ ଉଡି ଯାଉଛି, ମୁଁ କ'ଣ କରିବି କ'ଣ କରିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।